ଓଡ଼ିଶା ବିଗ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ଏକ ବଡ଼ ଖବର ଆସି ପହଞ୍ଚୁଛି ବଡ଼ ଖବର ଉପରେ ନଜର ପକାଇ ନେବା କେନ୍ଦୁଝର ଘଟ ଗାଁରେ ଅଙ୍ଗନୱାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ବଡ଼ ଖବର ରହିଛି ବିଭିନ୍ନ ଦାବି ନେଇ ଅଙ୍ଗନୱାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି କେନ୍ଦୁଝର ଘଟ ଗାଁରେ ବସିଛନ୍ତି ଅଙ୍ଗନୱାଡ଼ି କର୍ମୀମାନେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଘଟଗାଁ ପ୍ରତିନିଧି ସମୀର ପ୍ରଧାନ ଅଙ୍ଗନୱାଡ଼ି କର୍ମୀମାନେ ଯେଉଁ ରହିଛନ୍ତି ସେମାନଙ୍କର ଆନ୍ଦୋଳନ ଆଜିକୁ 29 ଦିନରେ ପହଞ୍ଚିଛି ଗତ ସେପ୍ଟେମ୍ବର ମାସ 12 ତାରିଖରେ ଭୁବନେଶ୍ୱରରେ ସେମାନେ ଏକ ରାଲି କରିଥିଲେ ଯେଉଁ ରାଲିରେ ସେମାନେ ରାଜ୍ୟ ସରକାରଙ୍କୁ ଦାବି ଦେଇଥିଲେ ଯେ ସେମାନଙ୍କୁ କାମ ଅନୁଯାୟୀ ଦରମା ଏବଂ ବିଭିନ୍ନ ପ୍ରକାର ଯେଉଁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ଦାବି କଲେ କିନ୍ତୁ ସେଇ ରାଲିରେ ସରକାର ସେମାନଙ୍କ କଥା ଶୁଣିନଥିବା ପରେ ବର୍ତ୍ତମାନ ସାରା ରାଜ୍ୟରେ 29 ଦିନ ହେଲା ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ବନ୍ଦ ଆନ୍ଦୋଳନ ଚାଲିଛି ବିଭିନ୍ନ ବ୍ଲକ୍ ହେଡ୍କ୍ୱାର୍ଟର କୁହନ୍ତୁ ଜିଲ୍ଲା ହେଡ୍କ୍ୱାର୍ଟର କୁହନ୍ତୁ ଏବଂ ରାଜଧାନୀ କୁହନ୍ତୁ ସେଇଠି ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀମାନେ ମାନଙ୍କର ଆନ୍ଦୋଳନରେ ବସିଛନ୍ତି ଏବଂ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରୁଛନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ ତ ଏ ନେଇକି ଆମ ସହିତ ବର୍ତ୍ତମାନ ଘଟଗାଁ ବ୍ଲକର ଅଙ୍ଗନୱାଡ଼ି କର୍ମୀର ସଭାପତି ଅଛନ୍ତି ଆପଣଙ୍କର ଜାଣିବା ପାଇଁ ଚାହିଁବୁ କ'ଣ ରହିଛି ଆପଣଙ୍କର ଦାବି ଆଉ କେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ଆମର ଦାବି ରହିଛି ମୁଖ୍ୟତଃ ସରକାର ଯେପର୍ଯ୍ୟନ୍ତ ଆମକୁ ସରକାରୀ ଭାବେ ଘୋଷଣା ନ କରିଛନ୍ତି ଆମେ ଦାବି ନିଶ୍ଚିତ ଭାବେ ଜାରି ରଖିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ ଆମର ଏ ଦାବି ଆମର ଅନ୍ୟ ରାଜ୍ୟ ପରି ଯେମିତି ଓଡ଼ିଶା ରାଜ୍ୟକୁ ସରକାରୀ ମାନ୍ୟତା ମିଳିବ ସେଇ ଦାବି ନେଇ ଆମେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ ଆଉ ଆମର 18,000 ଟଙ୍କା ବେତନ ମାସିକ ବେତନ ଆମେ ରଖିଛୁ ସହାୟକକୁ 9,000 ଟଙ୍କା ମିନି ଅଙ୍ଗନବାଡ଼ିକୁ ଗୃହ ଦେବା ତତ୍ସହିତ ସହାୟିକା ଯୋଗାଇ ଦେବା ଏସବୁ ଦାବି ନେଇ ରଖିଛୁ ଆଉ ତା ସହିତ ଆମର ଯଦି ଏ ଦାବି ସେ ପୂରଣ ନ କରନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ ଓ ଆମେ ଅଟଳ ରହିବୁ ଯେ ଆମେ ଏଠୁ ପଛକେ ଆମରଣ ଅନଶନ କରି ଆମେ ଆମର ଏଠୁ ଶବ ଉଠିବ କିନ୍ତୁ ଆମେ ଯଦି ସରକାରୀ ମାନ୍ୟତା ନ ପାଇଛୁ ତେବେ ଆମେ ଏଠୁ ବିଲକୁଲ ଆମେ ହଟିବୁ ନାହିଁ ତ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଅଙ୍ଗନୱାଡ଼ି କେନ୍ଦ୍ରକୁ ଜବରଦସ୍ତ ତାଲା ଭଙ୍ଗା ଯାଇଥିଲା ସେଥିନେଇକି ଆପଣଙ୍କର କ'ଣ ପଦକ୍ଷେପ ଥିଲା ହଁ ଏଇଟା କେନ୍ଦୁଝର ଜିଲ୍ଲାର ତ ଆମର ଗୋଟେ ସେଣ୍ଟରକୁ ନେଇକି ଆମର ମ୍ୟୁନିସିପାଲିଟିରେ ସେଇଠି ତାଲା ଭଙ୍ଗା ଯାଇଥିଲା ଆମର ଜିଲ୍ଲାପାଳ DSWଙ୍କୁ ନିର୍ଦ୍ଦେଶ ଦେଇଥିଲେ ସିଏ ଯାଇକି ହେଉଛି କ'ଣ ଭାଙ୍ଗିଥିଲେ ଆଉ ସେଠି ମିଟିଂ କରିଥିଲେ କିନ୍ତୁ ସେଇଟା ଆମର ସଂଘ ବିରୋଧୀ କାମ ଥିଲା ତେଣୁକରି ଆମେ ସାରା ଜିଲ୍ଲାରେ ଗୋଟିଏ ଅଙ୍ଗନୱାଡ଼ି କେନ୍ଦ୍ର ସେ ଭାଙ୍ଗିଥିଲେ ସାରା ଜିଲ୍ଲାର ଅଙ୍ଗନୱାଡ଼ି କେନ୍ଦ୍ରର କର୍ମୀମାନେ ସହାୟିକାମାନେ ସବୁ ଯାଇ କଲେକ୍ଟରଙ୍କ ସାମ୍ନା ଅଫିସ ସାମ୍ନାରେ ଆମେ ଧାରଣା ଦେଇଥିଲୁ ଆଉ ଦୀର୍ଘ ସମୟ ବସିବା ପରେ DSW ତ ଆସିନଥିଲେ ତ ଆସିଥିଲେ ହେଉଛି ଜିଲ୍ଲାପାଳ ଆମକୁ ଡକେଇଥିଲେ ଆଉ ସେ କେବେ ହେଉଛି କ'ଣ ଆମର ଏପରିକା ଅଙ୍ଗନୱାଡ଼ି ସେଣ୍ଟର ତାଲା ଆଉ ଭାଙ୍ଗିବେ ନାହିଁ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ତ ଗୋଟେ ପଟେ ଅଙ୍ଗନୱାଡ଼ି କର୍ମୀମାନେ ଗୋଟିଏ ନିଜ ଜିଦ୍ର ଅଟଳ ରହିଛନ୍ତି ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରୟାସ କରିଥିଲା ତାଲା ଭାଙ୍ଗିକି ଅଙ୍ଗନୱାଡ଼ି ସେଣ୍ଟରକୁ ଚଲାଇବା ପାଇଁ ଯାହାକୁ ମଧ୍ୟ ସଂଘ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଥିଲା ଯାହାଫଳରେ କି ସେ ଶେଷରେ ଜିଲ୍ଲା ପ୍ରଶାସନ ମଧ୍ୟ ଏହି କର୍ମୀଙ୍କ ନିକଟରେ ମୁଣ୍ଡ ନୟାକୁ ପଡ଼ିଥିଲା ତେବେ ଆପଣ ଗୋଟେ ଜାଣିବା ପାଇଁ ଚାହିଁବେ ଗୋଟେ କୋମଳମତୀ ଶିଶୁକୁ ନେଇକି ମଧ୍ୟ ଆପଣ ଆନ୍ଦୋଳନରେ ସାମିଲ ରହିଛନ୍ତି କ'ଣ କହିବେ ଏହି ବାବଦରେ ମୁଁ କହିବାକୁ ଚାହୁଁଛି ଯେ ଯେପର୍ଯ୍ୟନ୍ତ ଆମକୁ ସରକାର ଆମ ଅଧିକାରରୁ ମାନେ ଆମକୁ ଯେପର୍ଯ୍ୟନ୍ତ ସେ ଆମ କଥାରେ ଯଦି ରାଜି ନ ହୋଇଛନ୍ତି କି ଯେପର୍ଯ୍ୟନ୍ତ ଆମ ଦାବି ପୂରଣ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଛୋଟ ଛୁଆ ନେଇକି ଆସିବୁ ଏବଂ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠି ରହିବୁ ଏବଂ ଯଦି ପୂରଣ କରିଛନ୍ତି ଆମ ଶବ ଉଠିବ ଆମେ ଜମା ହଟିବୁନି ତ ମୋଟାମୋଟି ଉପରେ ଅଙ୍ଗନୱାଡ଼ି କର୍ମୀମାନେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି ମରିବା ପଛେ କିନ୍ତୁ ଆନ୍ଦୋଳନରୁ ଓହରିବେନି ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରିଛନ୍ତି ଆପଣମାନେ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଯେ କେନ୍ଦୁଝର ଘଟ ଗାଁରେ ଅଙ୍ଗନୱାଡ଼ି କର୍ମୀମାନେ କେମିତି ଧାରଣାରେ ବସିଛନ୍ତି ଏବଂ ସରକାର ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ସମୟ ଶେଷ ହୋଇଛି ବିଗ୍ ଷ୍ଟୋରିକୁ ଏଇଠି ରଖୁଛୁ ନମସ୍କାର